ଆଜି ହେଉଛି ପ୍ରତିପଦା, ନବରାତ୍ରିର ଷ୍ଟାର୍ଟିଂ ଡେ। ଗୋଟେ ସ୍କୁଟିରେ ଆମେ ଚାରି ଜଣ କାହିଁକି ରିଟର୍ନ କଲୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦଶହରାର ପ୍ରି ସେଲିବ୍ରେସନ ସାଙ୍ଗମାନେ, ଆପଣମାନଙ୍କର କେମିତି ଚାଲିଛି? କଣ ଗରବା ୱାର୍କସପ୍ ବଗେରା ଷ୍ଟାର୍ଟ ହେଇଗଲାଣି ତ? ଦାଣ୍ଡିଆ ପ୍ରାକ୍ଟିସ ଚାଲିଛି ତ? ଆମର ବି ଚାଲିଛି। ଲାଷ୍ଟ 4 ଦିନ ହେଲାଣି ଖାଲି ସଫାସଫି, ଖାଲି ଘରଟାକୁ ୱାସିଂ ମେସିନରେ ପକେଇଦେନୁ, ଏତିକି ହଉଛି କଥା। ଛାଡନ୍ତୁ, ଘରର ଠାକୁରଙ୍କୁ ପୂଜା ସାରି ସକାଳୁ ସକାଳୁ ଆମେ ଲାଇନ ଲାଗିଗଲୁ ମନ୍ଦିରରେ। ଆଜି ସମସ୍ତଙ୍କ ନବରାତ୍ରିର ପ୍ରଥମ ଦିନ, ସେଥିପାଇଁ ଘଟ ସ୍ଥାପନା ହବ, କଳସ ପୂଜା ହବ। ସେଥିପାଇଁ ମନ୍ଦିରରେ ବି ପ୍ରବଳ ଭିଡ଼ ଥିଲା। ଆଗରୁ ଦଶହରାରେ ବହୁତ ଭଲ ଲାଗେ, କିନ୍ତୁ ଏବେ ଯେବେଠୁ ଆମେ ନବରାତ୍ର କରିବା ଷ୍ଟାର୍ଟ କଲୁଣି, ଲାଷ୍ଟ 4-5 ବର୍ଷ ହେଲା, ଫିଲ୍ ହଉଛି ଯେମିତି ମା ସତରେ ଆମ ସହିତ ଅଛନ୍ତି। ପୁଅ ତ ବାବୁଙ୍କ ସହିତ ଜିଦ୍ଦି କରୁଛି ଯେ ବାବୁ, ଚାଲ ପାର୍କ ଯିବା। ଆରେ, ମନ୍ଦିରରେ ପୂଜା କରିବାକୁ ଆସିଛୁ ନା ପାର୍କରେ ଖେଳିବାକୁ ଆସିଛୁ? ବହୁତ କିଛି ସମୟ ୱେଟ୍ କଲା ପରେ ଆମର ପାଳି ପଡିଗଲା। ଏବେ ନବରାତ୍ରର ସଂକଳ୍ପ କରିବା ପାଇଁ ଆମେ ମାନେ ସମସ୍ତେ ବସିଗଲୁ ଆଉ ନନା ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେ। ଆଖି ବନ୍ଦ କର। ପୂଜା କଲାବେଳେ କାଳେ ପୁଅଟା ଦୁଷ୍ଟ ହବ, ସେଥିପାଇଁ ତାରି ହାତରେ ଫୋନଟା ଧରେଇଦେଲୁ। କୁହନ୍ତିନି, ଚୋର ହାତରେ ଚାବି କାଠି। କିନ୍ତୁ ମୁଁ ଆଶା କରିନଥିଲି ସେ କେତେ ସୁନ୍ଦର ଆମର ସବୁ ଭିଡିଓ ନବ ବୋଲି। ମୋ ପୁଅ ପୁରା ଚାଲାକ ହେଇଗଲାଣି। ଆଉ ସେମିତିରେ ବି ସେ ଠାକୁର ମନ୍ଦିର ଭାରି ଭଲ ପାଏ, ବଡ ଭକ୍ତି ତାର। କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ଦେଖନ୍ତୁ କେମିତି ଭିଡିଓ ନିଜେ ଉଠଉଛି, ସାଙ୍ଗରେ କର୍ପୂର ଆଳତି ସିଏ ବି କରୁଛି। ଆମେ ଆମ ଫ୍ୟାମିଲିରେ ସମସ୍ତେ ତାକୁ ସବୁ ଜାଗାରେ ଏକ୍ସପୋଜର ଦେବା ପାଇଁ ଟ୍ରାଏ କରୁ। ଖାଲି ଡର ଏତିକି, ସେ ତାକୁ ମିସୟୁଜ ନ କରୁ। ସ୍ମାଇଲ୍। ପୂଜା ସାରିଲା ବେଳକୁ କି ବର୍ଷା ଲୋ ମା! ମମିଙ୍କର ଖାଲି ଗୋଟେ ଚିନ୍ତା, ସବୁ ଲୁଗା ଓଦା ହେଇଗଲା। ଏବେ କଥା ହଉଛି, ଆମେ ଚାରି ଜଣ ଗୋଟେ ସ୍କୁଟିରେ ଏଇଥିପାଇଁ ରିଟର୍ନ କଲୁ, ଯଦିଓ ଦିଟା ସ୍କୁଟି ନେଇକି ଆସିଥିଲୁ, କିନ୍ତୁ ଦିଅରକୁ ପାଇଁ ଏମର୍ଜେନ୍ସିରେ ଦରକାର ପଡିଗଲା ଗୋଟେ ସ୍କୁଟି। ଘରେ ବାକି ଯେତେ ଗାଡି ଅଛି, କୋଉଥିରେ ଗୋଟେ ପେଟ୍ରୋଲ ନଥିବ ନା କାହାର ଗୋଟେ କିଛି ନା କିଛି ପ୍ରୋବ୍ଲେମ। କିନ୍ତୁ ଚାରି ଜଣ ଗୋଟେ ସ୍କୁଟିରେ ଆସିବାର ବି ମଜା ଅଲଗା। ଆଉ ସେଟା ପୁଣି ବର୍ଷା। ମୁଁ ରହିଲି, ଆଜି ପାଇଁ ଏତିକି, ନମସ୍କାର।